ଯଦି କିଏ ଆମ ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦକୁ ଅପମାନ କରନ୍ତି, ତାକୁ ଏହି ଭିଡ଼ିଓ ନିଶ୍ଚୟ ଦେଖାଇବ। ବହୁ ବର୍ଷ ପୂର୍ବେ ଜଣେ ବ୍ରାହ୍ମଣ ଥିଲେ। ସେ ଭଗବାନ ଜଗନ୍ନାଥଙ୍କର ମହିମା କଥା ପୁସ୍ତକରେ ପଢ଼ୁଥିଲେ ଆଉ ଶୁଣୁଥିଲେ। ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଇଚ୍ଛା ସୃଷ୍ଟି ହେଲା। ସେଥିପାଇଁ କିଛି ଦିନ ପରେ ସେ ତାଙ୍କ ପତ୍ନୀଙ୍କ ଠାରୁ ଅନୁମତି ନେଇ ସାଙ୍ଗମାନଙ୍କ ସାଙ୍ଗରେ ପୁରୀକୁ ଯାତ୍ରା କଲେ। ପୁରୀରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିସାରି ପୁରୀରେ ସେଇଦିନ ରହି ଯଜ୍ଞ କଲେ। କିନ୍ତୁ ସେ ମହାପ୍ରସାଦ ନ ପାଇ ଅଲଗା ରୋଷେଇ କରି ଖାଉଥିଲେ। ସେ ଭାବୁଥିଲେ, ବିଭିନ୍ନ ଜାତିର ଲୋକେ ମହାପ୍ରସାଦକୁ ସ୍ପର୍ଶ କରୁଛନ୍ତି, ତେଣୁ ଏହା ପବିତ୍ର ନୁହେଁ। 3 ଦିନ ରହି ଯଜ୍ଞ ସରିବା ପରେ ହଠାତ୍ ସମସ୍ତେ ଚର୍ମ ରୋଗରେ ଆକ୍ରାନ୍ତ ହୋଇଗଲେ। ସେତେବେଳେ ଜଣେ ବ୍ୟକ୍ତି ଆସି କହିଲେ, "ଆପଣମାନେ ଯାଇ ମହାପ୍ରସାଦ ସେବନ କରନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କ ଶରୀର ସୁସ୍ଥ ହୋଇଯିବ।" ଠିକ୍ ସେୟା ହିଁ ହେଲା। ମହାପ୍ରସାଦ ଖାଇବା ମାତ୍ରକେ ସମସ୍ତଙ୍କର ରୋଗ ଦୂର ହୋଇଗଲା। ସେଥିପାଇଁ କମେଣ୍ଟରେ ଲେଖିଦିଅ, ଜୟ ଜଗନ୍ନାଥ।